मानस दत्त मिंटू मंच में बसिता आम विधायक दल उपनेता आदरणीय विष्णु सेठी महाशय पूर्वोत्तर मंत्री पद्मलोचन पंडा पूर्वोत्तर राज्यसभा सदस्य रुद्रनारायण पाणी जिला सभापति उमाकांत भाई राज्य साधारण संपादक गोलक महापात्र जिला परिषद सभ्य भौणी सुमती नायक मंडल सभापति विजय कुमार दास मंडल प्रभारी लोकनाथ भुइया मुकुंद प्रधान भूदेव साहू अरविंद जेना विष्णु बिंदा सरपंच सार्था भौणी सानिया मुर्मू समिति सभ्य भौणी जयंती मुर्मू मंच में बसिता समस्त नेतृमंडली ये विशाल सभा रे उपस्थित मां भौणी माने गुरुजन माने युवा साथी माने तथा सांबादिक बंधुगण आपण माने लंबा समय धरिकी ये सभा रे ये गौरव पर उपस्थित अच्छा एटा प्रमाणित करूछ तीन तारीख रे जो निर्वाचन हम जार फलाफल दस तारीख रे बाहर सारा जो भाया भाव गत थर नरेन्द्र मोदी को और मंगू भाई को आशीर्वाद करता प्रताप नना को आशीर्वाद करता एथर भी श्रद्धेय मिंटू को से भाया आशीर्वाद कर दुई तीन टी कथा कह पूर्व गोटे कथा भावनात्मक कथा कह चाह ये बालेश्वर माटी का किसी ऐतिह अच्छे फकीर मोहन सेनापति आरंभ कर राधानाथ राय बाघा जतीन श्रीधर स्वामी महाराज ब्रजनाथ रथ राजा वैकुंठनाथ दे समाजवादी नेता समरेन्द्र कुंडू गदाधर गिरी ए भाया जन नेता मानी ए अंचल को मार्गदर्शन करते प्रतिनिधित्व करते परंपरा रे प्रजातंत्र रे विश्वास रखी गत थर मंगू भाई को जीते ठीक कह प्रताप नना प्रजातंत्र महत्व कौन बुझु आम नीलगिरी बालेश्वर नीलगिरी भारत बर्षर प्रथम गणजात दिन जी राजराजुड़ी विरुद्ध विद्रोह करके स्वाधीन भारत में गणजात मिश्रण आरंभ आम बालेश्वर जिला सर्वभारतीय उदाहरण से बालेश्वर जिले में जो परंपरा आरंभ होता आज देखु चा बिकाली पुओ निजे चा बिकुवा लोक चा मा पर घरे बासन माजिकी परिवार चलाउला ता पुओ देश आज प्रधान सेवक है नरेन्द्र मोदी लोक चाहिला को है ना बालेश्वर लोक आशीर्वाद कला को श्री षडंगी जीतने षडंगी जीतवा कारण नरेन्द्र मोदी प्रधानमंत्री तो मजबूत है गत थर आप मंगू भाई को जीतई दे मदन मोहन दत्त को बेस कथा कह आपार्थ पंचायत अनुभव मु सकाल बोलू बालेश्वर अनेक थर बालेश्वर आसी लोक गला तार महत्व जना पड़े मंगू भाई को आपण मान भल पाइबा तार गला परे आज जना पड़ी के लोक प्रिय थी।
ପାର୍ଟିର ପୁଅକୁ ସମୃଦ୍ଧ ଚିନ୍ତାଶୀଳ ବାଲେଶ୍ୱର ଗତ ଥର ତାର ବିଧାନସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ଶାସକ ଦଳ ତରଫରୁ ଆଲୋଚନା କଣ କରାଯାଉଛି, କଟାକ୍ଷ କଣ କରାଯାଉଛି ଯେ ମଙ୍ଗୁ ଭାଇ 15 ମାସ କାଳ ଖରାପ କରିଦେଲା, ତା ମାନେ ବାଲେଶ୍ୱର ଲୋକମାନେ ଭୁଲ କରିଥିଲେ, ବାଲେଶ୍ୱର ଲୋକମାନେ ଭୁଲ କରିଥିଲେ ମଙ୍ଗୁ ଭାଇକୁ ଜିତେଇକି କହ ଭାଇ କଣ କରେ, ବାଲେଶ୍ୱର ଲୋକ ଭୁଲ କରିଥିଲେ ନା ଠିକ କରିଥିଲେ, ଭୁଲ କରିଥିଲେ ନା ଠିକ କରିଥିଲେ। ଏବେ କହୁଛନ୍ତି ବାଲେଶ୍ୱର 15 ମାସ ଖରାପ ହେଇଗଲା, ଆମକୁ ଏକ ସୁଯୋଗ ମିଳିଛି। କଣ କହିବି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅ। ରାବଣର ଅହଙ୍କାର, ମହାମାରୀ ଦୁର୍ଯ୍ୟୋଧନର ଏଇ ଅହଙ୍କାର ପ୍ରଜାତନ୍ତ୍ର ବିରୋଧୀ। ପାନ ଦୋକାନୀର ପୁଅ ବାଲେଶ୍ୱର ଗରିବ ଗୁରୁବାର ଠୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଯୋଉ ଆଶୀର୍ବାଦ କଲେ, ଯୋଉ ନିର୍ଣ୍ଣୟ କଲେ, ଏ ରାବଣ ରୂପୀ ଶକ୍ତିମାନେ ତାକୁ ବିରୋଧ କରୁଛନ୍ତି। ଦଶହରା ବେଳେ ଆମେ କାର୍ଯ୍ୟ ହେଇଛନ୍ତି, ରାବଣ ପୋଡି ହବ, ରାବଣ ପୋଡି ନାଁରେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହବ। ବାଲେଶ୍ୱର ନ୍ୟାୟକୁ ସାଥ ଦବ, 3 ତାରିଖରେ ଶ୍ରଦ୍ଧା ମିନିଟକୁ ଭୋଟ ଦେବେ, ଏଥିରେ ମୋର ସନ୍ଦେହ ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ମୋର ଅଭିଯୋଗ କହିବ, ଆପଣ ଆଶୀର୍ବାଦ କରନ୍ତୁ, ଆପଣ ଆମକୁ ସଂସ୍କୃତି ଦିଅନ୍ତୁ, ମିଣ୍ଟୁକୁ ଆଶୀର୍ବାଦ କରନ୍ତୁ, ସେ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଭାବେ ବାଲେଶ୍ୱର ସେବା ନିରନ୍ତର କରି ଚାଲୁ, ଏଇଟା ମୁଁ ପ୍ରଭୁଙ୍କ ପାଖରେ କାମନା କରିବି। ବନ୍ଧୁଗଣ, ମୁଁ ଗୋଟେ ଦୁଇଟି କଥା, ଆଜି ବହୁତ ବନ୍ଧୁମାନେ ଆଜି ବିଜୁ ଜନତା ଦଳ ଛାଡ଼ିକି ଆମ ଦଳରେ ଯୋଗ ଦେବେ, ୟା ପରେ ତାର କାର୍ଯ୍ୟକ୍ରମ ହବ। ମୁଁ ଗୋଟିଏ କଥା କେବଳ କହିବି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ରନ୍ଧା ହେଇଛି ନା ନାହିଁ ଜଣାପଡ଼େ। 15 ମାସ ଆପଣ ପ୍ରଶ୍ନ ଉଠାଉଛନ୍ତି, 20 ବର୍ଷ ହେଲା ରାଜ୍ୟରେ ବିଜୁ ଜନତା ଦଳ ନେତୃତ୍ୱରେ ଶାସନ ଚାଲିଛି, ଏ ସମୁଦ୍ର ମହଲର ଚାରିଟା ପଞ୍ଚାୟତ। ଏଇଠି ମୋତେ ଏବେ ସରପଞ୍ଚ ଭଉଣୀ କହୁଥିଲା ଯେ ପଥର ପେଚି ଆଜି ବି ବିଷ ହେଇଛି, 20 ବର୍ଷ ହେଲା କଣ ହେଇଥିଲା, ଏ ବିଷ ଏଠି ଅଛି ନା ନାହିଁ। ଏ ଅଞ୍ଚଳ କୋଷ୍ଟାଲ କେନାଲର ପୁନଃଦ୍ଧାର କଥା ଅଞ୍ଚଳ ଲୋକମାନଙ୍କ ମନରେ ଦାବି ଅଛି ନା ନାହିଁ। ଏ ଅଞ୍ଚଳର ଚାଷ, ଏ ଅଞ୍ଚଳ ମିନ, ଏ ଅଞ୍ଚଳ ପାନ ବ୍ୟବସାୟିକ ଢଙ୍ଗରେ ଆହୁରି ବଢିବା ଉଚିତ ନା ନାହିଁ। ସମୟ ଶାସନ ଦାୟିତ୍ୱ ରହିଲ, ଆଚ୍ଛା ହେଲା ହେଲା, ଏ ଅଞ୍ଚଳର ଲୋକ ବାହାରେ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ, ପ୍ରବାସୀ ଲୋକ ଅଛନ୍ତି ନା ନାହିଁ, ପ୍ରବାସୀ ଟ୍ରେନ ବସ୍ ଏଥର ବାଲେଶ୍ୱରକୁ ଫେରିଲା ନା ନାହିଁ। ଆପଣ ତ ଏତେ ପାରିବା ପଣିଆ ନେତୃତ୍ୱ, 20 ବର୍ଷ ଶାସନରେ ରହିଲେ ତାହେଲେ ବାଲେଶ୍ୱର ଯୁବକ କଣ ପାଇଁ ଦାଦନ ଖଟିବା ପାଇଁ ବାହାରକୁ ଗଲା, ସ୍ତ୍ରୀ ପିଲା ଛୁଆ ବୁଢା ବାପା ମାଆକୁ ଛାଡି ଆତ୍ମୀୟ ସ୍ୱଜନକୁ ଛାଡି କାହିଁକି ବାହାରକୁ ଗଲା? ଆପଣ ଯଦି ଏତେ ଯୋଗ୍ୟ ବନ୍ଧୁଗଣ, ଅଯୋଗ୍ୟତାର ପରାକାଷ୍ଠା ଅଛି। ପୁଣି ମୁଁ କରୋନା କଥା ମନେ ପକେଇବି, କଣ ଦେଖାଗଲା କରୋନାରେ ମହାମାରୀରେ, ମୋର ହିସାବ ଦେବି ମୋଦି ସରକାର ତରଫରୁ ଓଡ଼ିଶାକୁ 22,000 କୋଟି ଟଙ୍କା କରୋନା ବେଳେ ମୋଦି ସରକାର ଦାୟିତ୍ୱର ଅନୁଦାନ ଦେଇଛି। ବାଲେଶ୍ୱର ଜିଲ୍ଲାକୁ